ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଅନୁଗୁନୁ ବ୍ଲଗ୍ସର ଆଉ ଏକ ଭିଡ଼ିଓ। ଆ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ ମୁଁ ଇରାବାଇ ଅର୍ଚିଡ୍ ହୋଟେଲ ଭୁବନେଶ୍ୱରରେ ଆଜ୍ ପର୍ ସେଫ୍ ହିସାବରେ 3 ଇୟର୍ସରୁ ଏବଭ୍ ହେଲାଣି ଏଠି ମୁଁ ଜବ୍ କରୁଛି। ଆଜି ଆମ ହୋଟେଲର ଡିନର୍ ପାର୍ଟି ଅଛି, ମ୍ୟାରେଜ୍ ଫଙ୍କସନ୍, 200+ ପ୍ୟାକ୍ସର। ଏଠୁ ହିଁ ତାଙ୍କର welcome drinks, two types of welcome drinks ଏଠି ରହୁଛି। ଏଇଠୁ ହିଁ ରେଡ଼ି ହେଇ ଗେଷ୍ଟମାନଙ୍କୁ ସର୍ଭିସ୍ କରାଯାଉଛି। ଏଠି ଗେଷ୍ଟମାନଙ୍କ ପାଇଁ ୱାଟର୍ ବଟଲ୍ ଅଛି। ଏଇଠୁ ହିଁ ଗେଷ୍ଟମାନେ ୱାଟର୍ ବଟଲ୍ ନେଇପାରିବେ। ତାର ଅପୋଜିଟ୍ ସାଇଡ଼୍ରେ ଦେଖୁଥିବେ, ପାଣିପୁରୀ କାଉଣ୍ଟର ଦେଖାଯାଉଛି। ଏଠି ପାଣିପୁରୀ କାଉଣ୍ଟର ସେପଟେ ଲାଗିଛି। ଏଇଟା ହେଉଛି ମେନ୍ କୋର୍ସ ପଏଣ୍ଟ, ଯେଉଁଟା ଆମ ବାଙ୍କୁଏଟ୍ ହଲ୍। ବାଙ୍କୁଏଟ୍ ହଲ୍ର ନାଁ ହେଉଛି ସିନେଟ୍ 2। ବାଙ୍କୁଏଟ୍ ସିନେଟ୍ 2ରେ ଆମର ମେନ୍ କୋର୍ସ ଲାଗୁଛି। ତା ସହିତ ଡେଜର୍ଟ କାଉଣ୍ଟର ଅଛି, ଆଇସ୍କ୍ରିମ୍ ଅଛି, ତାପରେ ସାଲାଡ଼, ଦହିବଡ଼ା, ପାପଡ଼ି ଚାଟ୍ ବଗେରା ଏଇଠି ହିଁ ଲାଗୁଛି। ଆଉ ସିନେଟ୍ 1ରେ ଯେଉଁଟା ଆମ ଷ୍ଟାର୍ଟର ଆଣ୍ଡ ପୁଅ ବୋହୂଙ୍କର ଯେଉଁ ଡେକୋରେସନଟା ହେଇଛି, ସେଇଟା ସିନେଟ୍ 1ରେ ହେଇଛି। ଏଇଟା ଆମର ଦେଖିପାରୁଥିବେ, ସର୍ଭିସ୍ ପିଲା ତାଙ୍କର ଯେଉଁ ରାଇସ୍ ଆଣିକି ତାଙ୍କର ମେନ୍ କୋର୍ସ ପଏଣ୍ଟରେ ଲଗାଉଛନ୍ତି, କାରଣ ଗେଷ୍ଟ ଧୀରେ ଧୀରେ ଆସିବା ଷ୍ଟାର୍ଟ କରିସାରିଲାଣି। ଏଇଟା ଆମର ତାପରେ ଦେଖୁଥିବେ, ଏଇଟା ହେଉଛି ଆମର ଦହିବଡ଼ା, ପାପଡ଼ି ଚାଟ୍, ସ୍ପ୍ରାଉଟ୍ ସାଲାଡ଼, ପାସ୍ତା ସାଲାଡ଼। ତାପରେ ଗ୍ରୀନ୍ ସାଲାଡ଼ ରହିଛି, separate separate onion, tomato, green chilli, lemon and carrot and cucumber। ଏଇ ସାଲାଡ଼ ସାଇଡ଼୍ରେ ରହୁଛି, ପ୍ଲେଟ୍ ରହୁଛି ମେନ୍ କୋର୍ସ ପାଇଁ। ଏଇଠୁ ହିଁ ଗେଷ୍ଟ ମାନେ ପ୍ଲେଟ୍ ନେଇ ଖାଇପାରିବେ। ତାପରେ ସୁପ୍ ରହୁଛି, ଟୁ ଟାଇପ୍ସ ଅଫ୍ ସୁପ୍ ରହୁଛି। ଗୋଟେ ହେଉଛି ଭେଜ୍ ମଞ୍ଚ ସୁପ୍ ଆଉ ଗୋଟେ ହେଉଛି ନନଭେଜ୍ ମଞ୍ଚ ସୁପ୍। ତା ସାଇଡ଼୍ରେ ଯେଉଁ ପ୍ଲେଟ୍ ଆପଣମାନଙ୍କୁ ଦେଖିପାରୁଥିବେ, ସେ ପ୍ଲେଟ୍ ଷ୍ଟାର୍ଟର ପାଇଁ। ଏଇଠୁ ପ୍ଲେଟ୍ ନେଇ ଷ୍ଟାର୍ଟର ଗେଷ୍ଟ ମାନେ ଖାଇପାରିବେ। ଷ୍ଟାର୍ଟରରେ ରହୁଛି ଆମର ମସରୁମ୍ 65, ପନିର ଟିକ୍କା ରହୁଛି, three types of paneer tikka, three types of ଚଟନି ରହୁଛି ଆଉ ଚିକେନ୍ ଟିକ୍କା ବି ରହୁଛି, ଥ୍ରୀ ଟାଇପ୍ସ ଅଫ୍ ଚିକେନ୍ ଟିକ୍କା। ତା ସହିତ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଡେକୋରେସନ୍ ହେଇଛି ପୁଅ ବୋହୂଙ୍କ ପାଇଁ। ତାଙ୍କର କଜନ୍, ରିଲେଟିଭ୍ ସବୁ ଆସିକି ତାଙ୍କ ପାଖରେ ସବୁ ଆସ୍ତେ ଆସ୍ତେ ଭିଡ଼ ଜମିଲାଣି। ଏଠି ଷ୍ଟାର୍ଟରରେ ଦେଖିପାରୁଥିବେ ବାଲି ପାନ୍, fish finger, three types of kebab, chicken kebab, three types of ଚଟନି। ଚଟନିରେ ଗ୍ରୀନ୍ ଚଟନି ରହୁଛି, ସ୍ପାଇସିରେ ଗୋଟେ ରେଡ୍ ଚଟନି ରହୁଛି ଆଉ ଗୋଟେ ଆମର କର୍ଡ ଆଣ୍ଡ ଅନ୍ୟନ ଗୋଟେ ରହୁଛି। ତାପରେ ରହୁଛି ଭେଜରେ ଆମେରିକାନ କର୍ନ ରହୁଛି, ମସରୁମ୍ 65 and paneer, three types of paneer ରହୁଛି, ତନ୍ଦୁର ପନିର। ଗେଷ୍ଟ ମାନେ ଆସିକି ଖାଇଲାନି ଆସ୍ତେ ଆସ୍ତେ। ତାଙ୍କ ମେନ୍ କୋର୍ସରେ ରହୁଛି ମଟନ୍ ରୋଗନ ଜୋସ୍, ଚିକେନ୍ ବଟର ମସଲା, ଫିସ୍ କାଲିଆ। ଏଇଟା ନନଭେଜରେ। ଭେଜରେ ରହୁଛି ଭେଜ୍ ମଞ୍ଚୁରିଆନ୍, ତାପରେ ନୁଡଲ୍ସ ରହୁଛି, ତାପରେ ରହୁଛି କଡ଼ାଇ ପନିର। କଡ଼ାଇ ପନିର ପାଖରେ ଆଲୁ ଆଉ ପର୍ବଲର ଗୋଟେ ଚଟପଟା ମସଲାଦାର ରହୁଛି, ଡିସେସ୍ ରହୁଛି। ତାପରେ ଭେଜ୍ ଦିୱାନୀ ହାଣ୍ଡି, ତା ପାଖରେ ଡାଲ ତଡ଼କା। ତା ପାଖକୁ ଅଛି ଷ୍ଟିମ୍ ରାଇସ୍, ଯେଉଁଟା ଆମ ଘରୋଇ ରାଇସ୍, ଯେଉଁ ମସୁରୀ ଚାଉଳ ଛୋଟ ସ୍ମଲ୍ ରାଇସ୍ରେ ହେଇଛି ଷ୍ଟିମ୍ ରାଇସ୍। ତାପରେ ରହୁଛି ପିସ୍ ପଲାଉ, ପିସ୍ ପଲାଉ। ଗେଷ୍ଟ ମାନେ ଆସ୍ତେ ଆସ୍ତେ ଆସି ଭିଡ଼ ଜମିଲାଣି। ଷ୍ଟାର୍ଟର ଆଣ୍ଡ ମେନ୍ କୋର୍ସ ବି ଖାଇବାରେ ଯିଏ ଯାହାର ବ୍ୟସ୍ତ। ସେପଟେ ପୁଅ ବୋହୂ ତାଙ୍କର ଫଟୋ ସୁଟ୍ କରିବାରେ ବି ବ୍ୟସ୍ତ। ଏପଟେ ପାଣିପୁରୀ କାଉଣ୍ଟର ଦେଖିପାରୁଥିବେ। ପାଣିପୁରୀ କାଉଣ୍ଟର ଆମର ଟୁ ଟାଇପ୍ସ ଅଫ୍ ପାଣି ରହୁଛି। ଗୋଟେ ହେଉଛି ଖଟା ଆଣ୍ଡ ସ୍ପାଇସି, ତାର ଗୋଟେ ହେଉଛି ସୁଇଟ୍ ପାଣି। ଟୁ ଟାଇପ୍ସ ଅଫ୍ ପାଣି ରହୁଛି ପାଣିପୁରୀ ସହିତ। ଗେଷ୍ଟ ମାନେ 200+ ପ୍ୟାକ୍ସ ଯେହେତୁ, ଗେଷ୍ଟ ଆସ୍ତେ ଆସ୍ତେ ଭିଡ଼ ଜମିଲାଣି। ଆଉ ଏପଟେ ରହୁଛି ଆମର ଡେଜର୍ଟ କାଉଣ୍ଟର। ଡେଜର୍ଟ କାଉଣ୍ଟର ରହୁଛି ଗୋଲାପ ଜାମୁନ, ବେକ୍ଡ ରସଗୋଲା। ତା ପାଖରେ ରହୁଛି ଆଇସ୍କ୍ରିମ୍ ରହୁଛି, ଗୋଟେ ଭ୍ୟାନିଲାର ଆଉ ଗୋଟେ ଷ୍ଟ୍ରବେରୀର ଆଇସ୍କ୍ରିମ୍ ରହୁଛି। ଏଇ ଭିଡ଼ିଓ ଆଣ୍ଡ ଫୁଡ଼୍, ଏଇ ଭିଡ଼ିଓରେ ଫୁଡ଼୍ କ୍ୱାଲିଟି, ଇରାବି ଅର୍ଚିଡ୍ ହୋଟେଲର ଫୁଡ଼୍ କ୍ୱାଲିଟି, ଯେଉଁ ଗାର୍ନିସିଂ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, କାରଣ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କଲେ ମୋତେ ମୋଟିଭେସନ୍ ମିଳିବ। ମୁଁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆଣିବି। ଖାଲି ହୋଟେଲର ବିଷୟ ନୁହଁ, ମୋ ପର୍ସନାଲ୍ ଲାଇଫ୍ର ଫ୍ୟାମିଲି ଭିଡ଼ିଓ ଆଣ୍ଡ ଟ୍ରାଭେଲର ଭିଡ଼ିଓ ବି ଆପଣ ସେୟାର କରିବି। ଶେଷରେ ପୁଅ ବୋହୂ ବସିକି ଖାଇଲାଣି। ତାଙ୍କ ଫଙ୍କସନ୍ ଆସ୍ତେ ଆସ୍ତେ ସରି ଆସିଲାଣି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି